ଗୋଟିଏ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଦ୍ୱନ୍ଦ ଭିତରେ ପାଳନ ହୋଇଛି ଆଲୋକର ପର୍ବ ଦୀପାବଳି ଓ କାଳୀ ପୂଜା। ଗତକାଲି ମଧ୍ୟରାତ୍ରି କଟକ ସହରରେ ଥିବା ବିଭିନ୍ନ ପୂଜା ମଣ୍ଡପରେ ସରିଛି ମାଙ୍କ ପୂଜା। ସ୍ୱତନ୍ତ୍ର ନୀତିକାନ୍ତି ସହ ଚଣ୍ଡୀ ପାଠ ଓ କଖାରୁ ବଳି ଦିଆଯାଇ ପୂଜା ସମ୍ପନ୍ନ ହୋଇଛି। କଟକରେ 70ରୁ ଉର୍ଦ୍ଧ ପୂଜା ମଣ୍ଡପରେ ମାଙ୍କ ପୂଜା କରାଯାଇଛି। ଆସନ୍ତା ରବିବାର ଦିନ ମାଙ୍କ ମେଲାନୀ ଶୋଭାଯାତ୍ରା ହେବ ବୋଲି କହିଛନ୍ତି ପୂଜା ମଣ୍ଡପର କର୍ମକର୍ତ୍ତା। ଷଷ୍ଠୀ ପରେ ସପ୍ତମୀ ପୂଜା ହୋଇଥିଲା, ସପ୍ତମୀରେ ମାଙ୍କର ଚକ୍ଷୁ ଦାନ ହୋଇଥିଲା, ତାପରେ ମାଙ୍କର ପିଣ୍ଡଦାନ ହୋଇଥିଲା, ପିଣ୍ଡଦାନ ପରେ ମାଙ୍କର ଅଷ୍ଟମୀ ପୂଜା ହୋଇଥିଲା, ଅଷ୍ଟମୀରେ ପୂଜାରେ ମାଙ୍କର ପଣାହାଣ୍ଡି ଯାଇଥିଲା, ପଣାହାଣ୍ଡି ଦିଆ ହୋଇଥିଲା, ଭୋଗ ହୋଇଥିଲା, ଅର୍ ଗଜାମୁଗ ଅର୍ ଗଜାବୁଟ ଭୋଗ କରାଯାଇଥିଲା। ଗଜାଭୋଗ ଭୋଗ କରାଯାଇଥିଲା ପରେ ମାଙ୍କର ନବମୀ ପୂଜା ହୋଇଥିଲା, ତାପରେ ଦଶମୀ ପରେ ମାଙ୍କର ପୂର୍ଣ୍ଣାହୁତି ଦିଆଯାଇଥିଲା। ମାଙ୍କର ପୂର୍ଣ୍ଣାହୁତି ପରେ ମାଙ୍କୁ ସଙ୍ଗେ ସଙ୍ଗେ ବିସର୍ଜନ କରାଯାଇଥିଲା। ମାଛ ବଳି କିମ୍ବା ମାଂସ ବଳି ଦିଆଯାଏ, ଆମର ଏଠି ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯାଏ। ମାଙ୍କର ବେକ ନିଜେ କାଟିଥିବାରୁ ମାଙ୍କୁ ଲୋକ ସେଥିପାଇଁ ସିଧାସଳଖ ଦେଖିପାରନ୍ତି ନାହିଁ। ମାଙ୍କ ହଳଦୀ ପାଣିରେ ତମ୍ବା ପାତ୍ରରେ ରଖାଯାଏ, ମାଙ୍କୁ ତମ୍ବା ପାତ୍ରରେ ଦେଖନ୍ତି ମା। ଇଏ ଆଲୋକର ପର୍ବ ଦୀପାବଳି, ଯାହାର ପରମ୍ପରା ରହିଛି ସେ ପରମ୍ପରାକୁ ନେଇକି ଆମେ କାଳୀ ପୂଜା କରୁଛୁ। କାଳୀ ପୂଜାର ସିଷ୍ଟମ୍ ଅଛି, ରାତ୍ରିର ମଧ୍ୟରାତ୍ରିରେ ପୂଜା ଆରମ୍ଭ ହୁଏ। ଭୋର ଭୋର ପର୍ଚା ଫାଟିବା ଭିତରେ ମାଆଙ୍କର ସବୁ ପ୍ରକାର ନୀତି ସରିକିରି ମାଆଙ୍କୁ ବିସର୍ଜନ କରିଦିଆଯାଏ। ଆପଣ ଦେଖୁଥିବେ ମୋ ସମ୍ମୁଖରେ ମାଆ ଅଛନ୍ତି, କିନ୍ତୁ ଯେଉଁଥିରେ ଆମେ ଯେଉଁ ଯନ୍ତ୍ର ଆଉ ଯେଉଁ ଘଟରେ ପୂଜା ହୁଏ ସେ ଘଟ ଅଲରେଡ଼ି 5ଟା ବେଳେ ବିସର୍ଜନ ସରିଯାଇଛି, ଖାଲି ମୂର୍ତ୍ତି ମାଆଙ୍କର ରହିଲା। ଯେହେତୁ କଟକର ଗୋଟେ ସିଷ୍ଟମ୍ ଅଛି, 2 ଦିନ ମେଲୋଡ଼ି ହୁଏ ଆଉ ତାର ପରଦିନ ଭସାଣି ହୁଏ। ସେପଟେ ରାଜ୍ୟର ଏକମାତ୍ର ପୂଜା ମଣ୍ଡପ ବାଖରାବାଦରେ ପୂଜା ପାଉଛନ୍ତି ମା ଛିନ୍ନ ମସ୍ତ କାଳୀ। 1942 ମସିହାରେ ସ୍ୱାଧୀନତା ସଂଗ୍ରାମୀ ଭାରତ ସିଂ ଏହି ପୂଜା ମଣ୍ଡପରେ ମା ଛିନ୍ନ ମସ୍ତ କାଳୀଙ୍କ ପୂଜା ଆରମ୍ଭ କରିଥିଲେ। ସେବେଠାରୁ ଏହିଠାରେ ମା ଛିନ୍ନ ମସ୍ତ କାଳୀ ରୂପରେ ପୂଜା ପାଇ ଆସୁଛନ୍ତି। ଏବେ ଆସନ୍ତୁ ଜାଣିବା ଏଠାରେ କ'ଣ ପାଇଁ ଛିନ୍ନ ମସ୍ତ କାଳୀ ପୂଜା ପାଆନ୍ତି। ଏକଦା ମାତା ପାର୍ବତୀ ନିଜର ସହଚାରୀ ଜୟା ଓ ବିଜୟାଙ୍କ ସହିତ ମନ୍ଦାକିନୀ ନଦୀରେ ସ୍ନାନ କରୁଥିଲେ। ସହସା ମାତା କାମତୁର ହେବାରୁ ମାଙ୍କ ସର୍ବଙ୍ଗ କୃଷ୍ଣକାୟ ହୋଇଗଲା। କ୍ଷୁଧାତୁରା ଜୟା ଓ ବିଜୟା ମାଙ୍କୁ ଖାଇବାକୁ ମାଗିଲେ। ବହୁବାର ବିନୟ ପ୍ରାର୍ଥନା କରିବାରୁ ଅନ୍ୟ କିଛି ଉପାୟ ନ ପାଇ ମା ପାର୍ବତୀ ନିଜର ଶିର ଛେଦନ କଲେ ଏବଂ ମାଙ୍କ ବେକରୁ 3ଟି ରକ୍ତଧାରା ପ୍ରବାହିତ ହେଲା। 2ଟି ରକ୍ତଧାରା ଜୟା ଓ ବିଜୟାଙ୍କ ମୁଖରେ, ତୃତୀୟ ରକ୍ତଧାରା ବାମ ହସ୍ତରେ ମା ଧାରଣ କରିଥିବା ଛିନ୍ନ ମସ୍ତକର ମୁଖରେ ପ୍ରବେଶ କଲା। ମା ଶିରଚ୍ଛେଦନ କରିଥିବାରୁ ମା ଛିନ୍ନ ମସ୍ତ କାଳୀ ନାମରେ ପୂଜା ପାଉଛନ୍ତି। ଏଟା ଗାନ୍ଧୀ ସ୍ମୃତି ପୀଠ ରହିଥିଲା, ଗାନ୍ଧୀଜୀ ଆସିଥିଲେ, ତାପରେ ଭରତ ସିଂ ବାବୁ ଯିଏ ଥିଲେ ଆମର ପୂର୍ବଜ ସିଏ ଏଠି ପୂଜା ଆରମ୍ଭ କରିଥିଲେ ଏବଂ ଛିନ୍ନ ମସ୍ତ କରିଥିଲେ ଆଉ ତାପରେ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା। କିଛି ଦିନ କୌଣସି କାରଣବଶତଃ ବନ୍ଦ ହୋଇଥିଲା, ତାପରେ ସ୍ଥାନୀୟ ଯୁବକ ମୁରବୀ ସବୁ ମିଶିକି ଏ ପୂଜାଟିକି ପୁଣି ଆରମ୍ଭ କରିଥିଲା ଏବଂ ଦୀର୍ଘ ଦିନରୁ ଇଏ ଚାଲି ଆସୁଛି। ପୂଜା ମାଆଙ୍କର ଗୋଟେ ବିଶେଷତ୍ୱ, ମାଆଙ୍କୁ ପୂଜା କରାଯାଏ, କୌଣସି ଯାହାର ନିଃସନ୍ତାନ ଥାଆନ୍ତି ଇଏ କରନ୍ତି ଆଉ କୌଣସି ପ୍ରକାର ମାନେ ଦୁଃଖ କଷ୍ଟ ହୋଇଥାନ୍ତି ସେମାନେ ମାଆଙ୍କର ଉପାସନା କରି ମା ପୂଜା କରିଥାନ୍ତି। ଚାନ୍ଦି ମେଢ କରିଛନ୍ତି, ସୁନା ମକୁଟ କରିଛି, ସାଇ ତରଫରୁ ସବୁ କରାଯାଇଛି ଆଉ ବହୁତ ନୀତି ନିୟମ ଅନୁସାରେ ପୂଜା କରାଯାଏ। ବିଦ୍ୟମାନ ପଣ୍ଡିତମାନେ ଆସିକି ଏଠି ପୂଜା କରନ୍ତି, ଲୋକମାନଙ୍କ ତାଙ୍କ ମାନସିକ ନେଇକି ଭୋଗରାଗ ନେଇକି ଆସୁଛନ୍ତି। ମାଆ ବିସର୍ଜନ ହୋଇସାରିଲେଣି, ତାଙ୍କର ଆସ୍ଥା ଯେ ମାଆଙ୍କର ଇଏ ବିସର୍ଜନ ହୋଇସାରିଲେ ସେ ତାଙ୍କ ଭୋଗରାଗ ନେଇ ଆସି ପୂଜାପତ୍ର କରି ବସୁଛନ୍ତି। ଗତକାଲି କାଳୀ ପୂଜା ସହ ଆଲୋକର ପର୍ବ ଦୀପାବଳି କିଛି କିଛି ଲୋକ ପାଳନ କରିଥିବା ବେଳେ ଆଜି ମଧ୍ୟ ଆଲୋକର ପର୍ବ ଦୀପାବଳି ପାଳନ କରୁଛନ୍ତି ଲୋକେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।